ये पूजा यही पद्धति यही पई करौची जा फरे चंदनंकर सब समस्या तुम्हें निज ऊपर को ले जाई परिबो तमे एबे जो खीर रे स्नान करिबो तार संकेत होची सेया अर्थात अन्यर कष्ट और समस्या को निजे ग्रहण करिबा तमे एबे प्रस्तुत अछ त ଚନ୍ଦନଙ୍କର ସବୁ ଦୁଃଖ କଷ୍ଟକୁ ନିଜ ମଥା ଉପରକୁ ନେଇଯିବା ପାଇଁ ନନ୍ଦିନୀ ନିଷ୍ଠାର ସହ କେତେ କଠିନ ଯଜ୍ଞ କରୁଛନ୍ତି କିନ୍ତୁ ଭାଗ୍ୟ ଦେଖ ଘରର ସବୁ ଲୋକ ନନ୍ଦିନୀକୁ କେତେ ଖରାପ ଭାବୁଛନ୍ତି ଆଉ ମୁଁ ସବୁ ଜାଣିକି ବି କାହାକୁ ଅସଲ କଥା କହିପାରୁନି କାରଣ ମୁଁ ନନ୍ଦିନୀକି କଥା ଦେଇଛି ଏସବୁ କାହାକୁ ନ ଜାଣିବା ପାଇଁ ହେ ପ୍ରଭୁ ନନ୍ଦିନୀଙ୍କ ଉପରେ ଦୟା କର ନନ୍ଦିନୀଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଉ ତାଙ୍କ ମନର ଦ୍ୱନ୍ଦ ସମାଧାନ ହୋଇଯାଉ ମୁଁ ଚାହୁଁଛି ନନ୍ଦିନୀ ଆଉ ଚନ୍ଦନ ଏକାଠି ଖୁସିରେ ରୁହନ୍ତୁ ହେ ପ୍ରଭୁ କୃପା କର ମୋର ଏ ପ୍ରାର୍ଥନା ସ୍ୱୀକାର କର ପ୍ରଭୁ ସ୍ୱୀକାର କର ଏବେ ଗୋଟିଏ ଗୋଟିଏ ଠିଆ ହୁଅ ଟା କ'ଣ ହେଲା ଭାରି ଜୋରେ ଶେଷ ଲାଗିଲାଣି କୁଆଡ଼େ ଗଲେ ନନ୍ଦିନୀ ୱାଶରୁମ୍ ଯାଇନାହାନ୍ତି ତ ନନ୍ଦିନୀ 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 ତମେ କ'ଣ ଭିତରେ ଅଛ ନନ୍ଦିନୀ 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 ଆରେ ଏ ବାଥରୁମ୍ ତ ଖୋଲା ଅଛି ନନ୍ଦିନୀ ଭିତରେ ନାହାନ୍ତି ନନ୍ଦିନୀ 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 ଆରେ ଏ କବାଟ ତ ଖୋଲା ଅଛି ତାମାନେ ନନ୍ଦିନୀ ଭିତରେ ନାହାନ୍ତି
ଭାବିନି ତାହେଲେ କୋଉଠି ଅଛନ୍ତି? ନନ୍ଦିନୀ, ନନ୍ଦିନୀ, ଏଠି ବି ନାହାନ୍ତି, ଫୋନ୍ କରେ ତାହେଲେ। ଫୋନ୍ ବି ଲାଗୁନି, ହେ ଭଗବାନ, କୋଉଠି ଚାଲିଛି ଏତେ ରାତିରେ? କ'ଣ ହେଇଛି ବାପା? ନା ନା, ମୁଁ ମାଆଙ୍କୁ କହିବିନି, ନହେଲେ ସେ ବହୁତ ବ୍ୟସ୍ତ ହୋଇଯିବେ। ନାଇଁ ମ୍ୟାମ୍, କିଛି ନାହିଁ। ପାଣି ଦେବି ପିଇବୁ? ନାଇଁ ମ୍ୟାମ୍, କିଛି ଦରକାର ନାହିଁ। ରହ, ଶୁଣ। କୁହ ମା। ତୁ ଏତେ ତରତର ହେଇ ଏତେ ରାତିରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉନି ମା। ମୋତେ ମିଛ କହିବାକୁ ଚେଷ୍ଟା କରନା, ସତ କହ କୁଆଡ଼େ ଯାଉଛୁ। ମୋ ରାଣ, ଏ ଦୀପ ମନକୁ ମନ ଲିଭିବା ଯାଏ ଏହାକୁ ଧାରଣ କରି ରଖ। ଓଂ ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନ୍ଦଳେ ପର୍ବତେ ଶତ୍ରୁ ମଧ୍ୟେ ନନ୍ଦିନୀ ଚନ୍ଦନଙ୍କ ପାଇଁ ଯାହା କରୁଛନ୍ତି ତାହା କେବଳ ଜଣେ ପ୍ରେମୀ ବା ପତ୍ନୀ କରିପାରେ। ଯେଉଁ ମଣିଷ ଯେପର୍ଯ୍ୟନ୍ତ ଜଣକୁ ନିଃସ୍ୱାର୍ଥ ପ୍ରେମ ନ କରିବ ସେ କେବେ ବି ତା ପାଇଁ ଏତେ କଠିନ ପୂଜା କରିପାରିବନି। ଏଥିରୁ ପୁରା ପ୍ରମାଣ ମିଳୁଛି ନନ୍ଦିନୀ ଚନ୍ଦନଙ୍କୁ ପ୍ରଚୁର ଭଲ ପାଉଛନ୍ତି। ଅନ୍ତରଙ୍ଗ ଏ ଭଲ ପାଇବା ନିର୍ମଳ ଏ ପ୍ରେମ, ଗୋଟାଏ ପଟେ ଚନ୍ଦନ ଯିଏ ନନ୍ଦିନୀଙ୍କ ପାଇଁ ଏତେ ସବୁ କରୁଛନ୍ତି, ଆଉ ଏପଟେ ନନ୍ଦିନୀ ନନ୍ଦିନୀ ଚନ୍ଦନଙ୍କର ସବୁ ଦୁଃଖ ଯନ୍ତ୍ରଣା ହରଣ କରିବାକୁ ଏ କଠିନ ପୂଜା କରି ଚାଲିଛନ୍ତି। ନନ୍ଦିନୀ ଚନ୍ଦନଙ୍କୁ ଏତେ ଭଲ ପାଉଛନ୍ତି, ହେ ପ୍ରଭୁ ତମେ ସେମାନଙ୍କ ମିଳନ କରେଇ ଦେଉନ କାହିଁକି? କାହିଁକି ନନ୍ଦିନୀଙ୍କୁ ବୁଝେଇ ଦେଉନ ସେ ଚନ୍ଦନଙ୍କୁ ପ୍ରେମ କରୁଛନ୍ତି ବୋଲି? କାହିଁକି ଦୁହିଁଙ୍କ ପରୀକ୍ଷା ନେଇ ଚାଲିଛ ପ୍ରଭୁ? ଗୋଟାଏ ଦିନ ପରେ ନବମ, ସେମାନଙ୍କ ଭାଗ୍ୟର ନିଷ୍ପତ୍ତି ହେବ ଏଇ ନବମୀରେ। କୃପା କରି ସେମାନଙ୍କ ମିଳନ ପାଇଁ ପଥ ପରିଷ୍କାର କରିଦିଅ ପ୍ରଭୁ, କୃପା କର। ବହୁତ ହେଇଗଲା, ସବୁ ସୀମା ସିଏ ଆଜି ଟପିଗଲା, କୁଳ ଛଡ଼ା ହେଇଗଲା ସିଏ। ଆରେ ସିଏ ଖାଲି ସ୍ୱାର୍ଥପର ନୁହେଁ, ଧୋକାବାଜ ସୈତାନ।
ତତେ ମୁଁ କେତେ ଥର କହିଛି, ତାକୁ ଏ ଘରୁ ବାହାର କରିଦେ। ଆରେ ସିଏ ଯଦି ମୁଣ୍ଡ ନ ନୁଆଉଛି, ନ ବଦଳୁଛି, ସେଥିପାଇଁ ତୁ କ'ଣ କରିପାରିବ? ତୁ ଏସବୁ କଥା କେମିତି ସହୁଛୁ କେଜାଣି? କେମିତି ତତେ ଏସବୁ କଥା ଭଲ ଲାଗୁଛି? ତମେ ଯା, ବ୍ୟସ୍ତ ହୁଅନି। ନନ୍ଦିନୀ ନନ୍ଦିନୀ ନିଶ୍ଚୟ ଆସିବେ, ସେ କିଛି ଗୋଟେ ଜରୁରୀ କାମରେ ବାହାରକୁ ଯାଇଥିବେ। କ'ଣ ଏତେ ରାତିରେ କାହାକୁ କିଛି ନ କହି ତା ମନକୁ ଯାହା ଆସୁଛି ସେ କରିଚାଲିଛି, ବଡ଼ ସାନ କାହାକୁ ବି ମାନୁନି। ଆଉ ଆଜି ଆଜି ଏତେ ରାତିରେ କାହାକୁ କିଛି ନ କହି କୁଆଡ଼େ ଉଭା ନେଇଯାଇଛି, କ'ଣ ବୋଲି ଭାବିଛି ସେ ଘରକୁ? ବାଇ ଘର କ'ଣ ହେଇଛି ସୁଜାତା? ଚନ୍ଦନ କ'ଣ ହେଇଛି? ତମେ ଗେଲି ନାତୁଣୀ ଘରୁ ଗାଏବ ହେଇଯାଇଛି। କ'ଣ ହେଲା? ନନ୍ଦିନୀ ଘରେ ନାହାନ୍ତି, ଏତେ ରାତିରେ କୁଆଡ଼େ ଯାଇଛନ୍ତି? କ'ଣ ହେଲା ସୁଜାତା, ଅଧରାତିଟାରେ ଏତେ ବଡ଼ ପାଟି କାହିଁକି କରୁଛୁ? ନନ୍ଦିନୀ ଘରେ ନାହିଁ, ତାର ଏଇଭଳିଆ କାରବାର ମତେ ବହୁତ ଖରାପ ଲାଗୁଛି। ଆଚ୍ଛା, ତାହେଲେ ଏଇ କଥା, ଯଦି ସେ କୁଆଡ଼େ ଯାଇଛି, କିଛି କାମରେ ଯାଇଥିବ, ତ କେମିତି ଗାଳି କାହିଁକି ଦଉଛୁ? ସମୁଦିନୀ ବ୍ୟସ୍ତ ହୁଅନି, ସମୀର ବି ଘରେ ନାହିଁ, ମୁଁ ଭାବୁଛି ସେ ଦୁଇଜଣ ସାଙ୍ଗ ହେଇ କୁଆଡ଼େ ବୁଲିବାକୁ ଯାଇଥିବେ। କିନ୍ତୁ ଏତେ ରାତିରେ ସେଇ କଥାଟା ମୁଁ ବୁଝିପାରୁନି। କ'ଣ ସମୀର ସାଙ୍ଗରେ ଯାଇଛି? ହଁ, ମୁଁ ଶୁଣିଥିଲି ସେ ଦୁଇଜଣ କ'ଣ ସାଙ୍ଗ ହେଇକି ଯିବେ ବୋଲି କଥା ହଉଥିଲେ। କିନ୍ତୁ ମୁଁ ଜାଣିନଥିଲି ସେମାନେ ରାତିରେ ଯିବେ ବୋଲି। ଦେଖିଲେ ତ ଅପା ନନ୍ଦିନୀର ଅସଲ ଚେହେରା କ'ଣ? ମୁଁ କହୁଥିଲି ବୋଲି କାହାକୁ ମୋ କଥା ଭଲ ଲାଗୁନଥିଲା, ଏବେ ତ ସମସ୍ତେ ଜାଣିଲେ ଢୋଲ ଭିତରେ କେମିତି ମୂଷା ପଶିଛି। ମୁଁ ଆଗରୁ କହୁଥିଲି, ଏବେ ବି କହୁଛି, ଆରେ ଆଦର୍ଶ ବୋହୂ ହବା ତ ବହୁତ ଦୂରର କଥା, ତା ଚାଲିଚଳନ ଯାହା, ସେ କାହା ଘରର ବୋହୂ ହବାର ଯୋଗ୍ୟତା ବି ତାର ନାହିଁ। ଆମ ଖାନଦାନ ମୁହଁରେ ସେ ଆଜି କାଳି ବୋଳିଦେଲା। ବର୍ତ୍ତମାନ ପୋଲିସ ଷ୍ଟେସନ ଯାଇ ବି କିଛି ଲାଭ ହେବନି। ଚବିଶ ଘଣ୍ଟା ନ ପୁରିବା ପର୍ଯ୍ୟନ୍ତ ମିସିଂ କେସ୍କୁ ଲଜ୍ କରିହେବନି କି ପୋଲିସ ବି କିଛି ଆକ୍ସନ ନେବନି। ତମର ଏତେ ଚିନ୍ତା ପଡ଼ିଛି କ'ଣ ପାଇଁ? ନନ୍ଦିନୀ ନର୍କକୁ ଯାଉ, ମୋର କିଛି ଖାତିର ନାହିଁ। ବଢ଼ିଆ, ଯାହା ହେଉଛି ଏସବୁ ଆଶୁ ପାଇଁ ଭଲ ହେଉଛି, ମୁଁ ତାକୁ ଏ ଶୁଭ ଖବର ଜଣେଇଦେବି, ଶୁଣିଲେ ସେ ତ ଖୁସିରେ ପାଗଳ ହେଇଯିବ। ଆଜି ନନ୍ଦିନୀର ତ୍ରାହି ନାହିଁ,
ए घरों से निश्चय विदा हो। मोर खाली मो पुअर चिंता से नंदिनी को खोजा को जाइए एपर्तंत आसीनी आज से नंदिनी घर को फेर ताकू मु छाड़ी भी माँ माँ प्लीज माँ तुमको मोर आण नंदिनी आसले तुम तक किसी भी कहबनी केमितिका पुरुष ये नंदिनी एत सब कलापर भी ताकू समर्थन करुच्ची तुमको किए कि कह चुप रुह प्लीज माँ प्लीज मोपाई है माँ तुम तुम निज कष्ट दिवन तुम्हें जाओ रेस्ट नुम जाओ मु मैनेज कर कष्ट लगुच तोरी बाबा आम तो चिंता करुचु मत दुख लगुच चंदन से ते तो कठोर व्यवहार कर तू बुझे पारुनु जीवन में तोर कि मूल्य ना बोली बहु आगु आम नंदिनी को छाड़ी सारी तू भी से भल हम ये तो नंदिनी आसला नंदिनी नंदिनी कौन है कहा किसी नक कुआर चल जाइल आम समस्ते खूब व्यस्त हो पड़ थी कहीं चंदन बिना कारण तुम्हें मोप कहीं व्यस्त हो कौन तू कहु नंदिनी कथा कहार ये कि ढंग मु भूल कौन कहली आईमा मु तो समीर का सहित जाइ व्यस्त होबार कौन थी तमें न कही कड़े जा कौन है तते किसी शुभनी ना कौन एत राति गोटे बड़ पुरुष सांगे तू कौ जा कौट थिलु सारा राति एबे आसी सका है मुपरि कड़े जा कहीं कहीपरबून समस्त को एमती कड़ा कथा कह मत बहुत कष्ट लगुच कितु मत एम पड़ी जहाँ फल चंदन रागि जाए मत जीवन रू अलग करदे मुपर बाबा प्लीज मत से कथा पचारत मु सब कथा खोलिकी कहीपरि